ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଥରେ ଆଉ ଏକ ଗପ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସିଛି ରେଡିଓ କୋରାପୁଟ। ତେବେ ଆଜି ଗପଟିର ଶୀର୍ଷକ ହେଲା ଗଛ। এই ଗପଟିକୁ ରଚନା କରିଛନ୍ତି ଡକ୍ଟର ମୃଣାଳ ଚାଟର୍ଜୀ। ତେବେ ଏ ଗଛ ସମ୍ପର୍କରେ ଗଛକୁ ନେଇ ଏହି ସୁନ୍ଦର ଗପଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ସୁଯୋଗ ପାଇଥିବା ଯୋଗୁଁ କୃତଜ୍ଞତା ଜଣାଉଛି। ତେବେ ଗପଟି ହେଲା ଏଭଳି। ସେ ଜଙ୍ଗଲରେ ଅନେକ ଗଛ ଥିଲା। ଗୋଟେ ଅଁଳା ଗଛ ବି ଥିଲା, ହେଲେ ସେଥିରେ ଫଳ ହେଉନଥିଲା। ସେଥିପାଇଁ ଅଁଳା ଗଛର ଭାରି ମନ ଦୁଃଖ। ସେ ଜଙ୍ଗଲର ଅନ୍ୟାନ୍ୟ ଗଛମାନେ ଏଥିପାଇଁ ଅଁଳା ଗଛଟିକୁ ଥଟ୍ଟା କରୁଥିଲେ, ତାକୁ ଅପମାନ କରୁଥିଲେ। କହୁଥିଲେ ଏ ଗଛଟା କେଉଁ କାମର ନୁହଁ, ବିଲକୁଲ ବେକାର। ଯଦି ଫଳ ହିଁ ନ ଦଉଛି ତାହେଲେ ସେ ଗଛ ରହି ଲାଭ କଣ? ଦିନେ ରାଜାଙ୍କ ସିପାହୀମାନେ ସେହି ଗଛ କାଟିବା ପାଇଁ ଆସିଲେ। ଘର ତିଆରି ପାଇଁ ଗୋଟେ ବଡ଼ ଗଛ ଦରକାର। ରାଜା ବି ସାଙ୍ଗରେ ଆସିଥିଲେ। ରାଜା ଗଛମାନଙ୍କକୁ ଚାହିଁ ଉଚ୍ଚ କଣ୍ଠରେ କହିଲେ, ଆମେ ଗୋଟେ ଗଛ କାଟିବା ପାଇଁ ଆସିଛୁ। ସବୁଠୁ ବେକାର ଯେଉଁ ଗଛ, ସେଇଟାକୁ ଆମେ ନେଇଯିବୁ। ଆମକୁ କୁହ, କେଉଁ ଗଛଟା ସବୁଠୁ ବେକାର? ସବୁ ଗଛମାନେ ଏକ ସ୍ୱରରେ ଅଁଳା ଗଛଟା ଆଡ଼କୁ ଆଙ୍ଗୁଠି ଦେଖାଇଦେଲେ। କହିଲେ, ଏ ଅଁଳା ଗଛ ହେଉଛି ସବୁଠୁ ବେକାର। ତା ଜୀବନ ସାରା ଗୋଟିଏ ବି ଫଳ ଏପର୍ଯ୍ୟନ୍ତ ଦେଇନାହିଁ। ତା ଉପରେ ଭଗବାନଙ୍କର ଅଭିଶାପ ରହିଛି। ତାକୁ କାଟିଦିଅ। ରାଜା ତାଙ୍କ ସିପାହୀଙ୍କୁ ଆଦେଶ ଦେଲେ, ଅଁଳା ଗଛଟାକୁ କାଟିଦିଅ। ଯେତେବେଳେ ସେମାନେ ଅଁଳା ଗଛକୁ କାଟିବା ପାଇଁ ସେମାନଙ୍କ କୁରାଢ଼ୀ ଉଠେଇଛନ୍ତି, ସେତେବେଳେ ଅଁଳା ଗଛ କହିଲା, ମୋତେ କାଟନ୍ତୁନି ଆଜ୍ଞା। ହଁ, ମୋର ଫଳ ହଉନି, କିନ୍ତୁ ମୁଁ ବେକାର ନୁହଁ। ଆପଣ ଜଙ୍ଗଲର ପଶୁ ପକ୍ଷୀମାନଙ୍କୁ ପଚାରୁନାହାନ୍ତି। ସେମାନେ ଯଦି କହିବେ ମୁଁ ବେକାର, ତାହେଲେ ମୋତେ କାଟି ଦିଅନ୍ତୁ। ରାଜା ସିପାହୀମାନଙ୍କୁ କହିଲେ, ରୁହ। ତାପରେ ସେ ପାଖରେ ଯେତେ ଜନ୍ତୁ ଆଉ ଚଢ଼େଇ ସମସ୍ତଙ୍କୁ ଉଚ୍ଚ କଣ୍ଠରେ କହିଲେ, ହେ ଜନ୍ତୁମାନେ, ହେ ଚଢ଼େଇମାନେ, ଗୋଟେ ସରଳ ପ୍ରଶ୍ନ ତୁମକୁ ପଚାରିବି। ଏ ଗଛଟି କିଛି କାମିକା ନା ବେକାର? ସାଙ୍ଗେ ସାଙ୍ଗେ ଗୋଟେ ମାଙ୍କଡ଼ କହିଲା, ଆଜ୍ଞା, ଏ ଗଛ ମୋତେ ବହୁତ ସାହାଯ୍ୟ କରିଛି। ମୋର ଆଉ ମୋ ପରିବାର ପାଇଁ ଘର ଦେଇଛି। ମୁଁ ଏ ଗଛ ପ୍ରତି କୃତଜ୍ଞ। ଚଢ଼େଇ କହିଲା, ଏ ଗଛ ମୋତେ ବହୁତ ସାହାଯ୍ୟ କରିଛି ଆଜ୍ଞା। ତା ଡାଳରେ ମୁଁ ବସା ବାନ୍ଧିଛି। ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଗୋଟେ ଗୁଣ୍ଡୁଚି ମୂଷା କହିଲା, ଇଏ ମୋତେ ଆଉ ମୋ ଭାଇକୁ ଶୀତ ଦିନରେ ସାହା ଦେଇଛି। ଆମେ ତା ଗଣ୍ଡି ଭିତରେ ଯେଉଁ କୋରଡ଼ ଅଛି, ସେଠି ଶୀତ ଦିନରେ ଶୋଉ। ହରିଣ କହିଲା, ମୋତେ ବି ବହୁତ ସାହାଯ୍ୟ କରିଛି। ଗରମ ଦିନରେ ମୁଁ ଏହାରି ଛାଇ ତଳେ ଆଶ୍ରୟ ନିଏ। ଏମାନଙ୍କ କଥା ଶୁଣି ରାଜା କହିଲେ, ଆରେ, ଫଳ ନହେଲେ କଣ ହେଲା? ଏ ଅଁଳା ଗଛଟା ଏତେ କାମିକିଆ, ଏହାକୁ ତ କାଟି ହବନି। ଯାଅ, ଆଉ କେଉଁ ଗୋଟେ ଗଛ ଦେଖ। ତେବେ ଏ ଗପର ତାତ୍ପର୍ଯ୍ୟ ହେଲା, କୌଣସି ଲୋକ ବେକାର ନୁହେଁ। ଯେମିତି ଶ୍ରୀମା କହିଛନ୍ତି, ନୋ ଚାଇଲ୍ଡ ଇଜ୍ ଜିରୋ। ଠିକ୍ ସେଇଭଳି ଭାବରେ ଆମେ ଯାହାକୁ ବେଶୀ କାମିକିଆ ବୋଲି ଭାବିଥାଉ, ବାସ୍ତବରେ ତାହା କାମିକିଆ ନ ହେଇଥାଇପାରେ। କିନ୍ତୁ ସେ ଯେଉଁ କାମ କରିବା କଥା, ସେ ଯେଉଁ ଲକ୍ଷ୍ୟ ନେଇ ଏଇ ଧରାପୃଷ୍ଠକୁ ଆସିଛି, ସେ ବୋଧହୁଏ ସେହି କାମଟି ହିଁ ସେ କରୁଛି। ତେଣୁ କାହାକୁ ଆମେ ବାହ୍ୟରୁ ଦେଖି କାମିକିଆ କିମ୍ବା ବେକାର, ତାକୁ ଆମେ ଭାବିପାରିବା ନାହିଁ। ସମସ୍ତଙ୍କ ଭିତରେ କିଛି ନା କିଛି ସମ୍ଭାବନା ରହିଛି। ସେ ସମ୍ଭାବନାକୁ ଯଦି ପରିପ୍ରକାଶ କରିବାର ସୁଯୋଗଟି ଆମେ ସୃଷ୍ଟି କରିପାରିବା, ତେବେ ନିଶ୍ଚିତ ଭାବରେ ଏହି ଧରାପୃଷ୍ଠର ସବୁ କିଛି ଯେ ତାର ମୂଲ୍ୟ ରହିଛି ଏବଂ ତାର ଏକ ଉଦ୍ଦେଶ୍ୟ ରହିଛି, ସେ କଥାକୁ ଆମେ ଭଲ ଭାବରେ ଜାଣିପାରିବା। ଆଉ ଯେଉଁମାନେ ଭାବୁଛନ୍ତି ଯେ ସେମାନେ ବେକାର, ତାଙ୍କ ଦେଇ କିଛି ହବନି, ମନେ ରଖନ୍ତୁ ଯେ ତାଙ୍କର ଏମିତି କିଛି ଗୁଣ ଥାଇପାରେ ଯାହା ପ୍ରକୃତରେ ତାଙ୍କୁ ଅନେକ ଉଚ୍ଚକୁ ଉଠାଇ ନେଇପାରିବ। ଆବଶ୍ୟକ ହେଲା ସେ ଗୁଣକୁ ଖୋଜି ବାହାର କରିବା ଏବଂ ତାହାକୁ ଆହୁରି ଘଷି ମାଜି ଏମିତି ଜାଗାକୁ ନେଇଯିବା ଯାହା ସମସ୍ତଙ୍କ ଆଖିରେ ପଡ଼ିବ।
ଜାଣିଲେ ତ ବନ୍ଧୁଗଣ, ଅତି ସୁନ୍ଦର ଗପଟିଏ ଲେଖିଥିବା ଯୋଗୁଁ ଡକ୍ଟର ମୃଣାଳ ଚାଟୁର୍ଜୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। କୃତଜ୍ଞତା ଜ୍ଞାପନ କରୁଛୁ ରେଡ଼ିଓ କର୍ମଠର ସମସ୍ତ ଶ୍ରୋତାଙ୍କ ପାଖରେ, ଦର୍ଶକଙ୍କ ପାଖରେ, ଯେ ସେମାନେ ଏତିକି ସମୟ ଆମ ସହିତ ରହିଲେ ଏବଂ ଏଇ ସୁନ୍ଦର ଗପଟିକୁ ଶୁଣିବା ପାଇଁ ଚେଷ୍ଟା କଲେ। ପୁଣି ଥରେ ଆଉ ଏକ ଗପକୁ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତିକି ପର୍ଯ୍ୟନ୍ତ ସିଏ ସାନ୍ତାକରକୁ ବିଦାୟ ନିଅନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।